ସମସ୍ତଙ୍କୁ ଜୟ ଯୀଶୁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପେଣ୍ଟେକଷ୍ଟ ବିଷୟରେ କହିବି। ଖ୍ରୀଷ୍ଟଙ୍କଠାରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସମ୍ପୂର୍ଣ୍ଣ କାଥଲିକ ଧର୍ମମଣ୍ଡଳୀ ପେଣ୍ଟେକଷ୍ଟ ପର୍ବ ପାଳନ କରୁଅଛି, ଯେଉଁଦିନ ଯୀଶୁଙ୍କର ଶିଷ୍ୟମାନଙ୍କ ଉପରକୁ ପବିତ୍ର ଆତ୍ମା ଅବତରଣ କରିଥିଲେ। ଆମେ ପ୍ରଥମ ସେହି ପେଣ୍ଟେକଷ୍ଟକୁ ମନେ ପକାଇବା, ଯେଉଁଦିନ ଶିଷ୍ୟମାନେ ଭୟରେ ଘର ଭିତରେ ବନ୍ଦ ହୋଇ ପ୍ରାର୍ଥନା କରୁଥିଲେ। ସେହି ସମୟରେ ପ୍ରବଳ ବେଗରେ ହଠାତ୍ ପବନ ଆସିଲା ଏବଂ ଶିଷ୍ୟମାନଙ୍କ ଉପରକୁ ନିଆଁ ରୂପରେ ଜିଭ ଆକାରରେ ପବିତ୍ର ଆତ୍ମା ସେମାନଙ୍କ ଉପରକୁ ଅବତରଣ କଲେ। ପେଣ୍ଟେକଷ୍ଟ ଶବ୍ଦ ଗ୍ରୀକ୍ ଭାଷାରୁ ଆନୀତ ହୋଇଅଛି, ଯାହାର ଅର୍ଥ 50 ବା 50 ଦିନ। ପବିତ୍ର ବାଇବେଲରେ ପ୍ରେରିତ ଅଧ୍ୟାୟ 2ରେ ଆମେମାନେ ଦେଖିବାକୁ ପାଉଅଛୁ, ଯେତେବେଳେ ଶିଷ୍ୟମାନେ ଘର ଭିତରେ ରହି ପ୍ରାର୍ଥନା କରୁଥିଲେ, ସେହି ସମୟରେ ହଠାତ୍ ଶବ୍ଦ ଶୁଣାଗଲା ଏବଂ ପ୍ରବଳ ବେଗରେ ପବନ ବୋହିଲା ଏବଂ ଶିଷ୍ୟମାନଙ୍କ ଉପରେ ନିଆଁ ରୂପରେ ଜିଭ ପରି ସେମାନଙ୍କ ଉପରକୁ ଆସିଲା। ଯେତେବେଳେ ସେମାନେ ପବିତ୍ର ଆତ୍ମା ଗ୍ରହଣ କଲେ, ସେମାନେ ବିଭିନ୍ନ ଭାଷାରେ କହିବାକୁ ଲାଗିଲେ। ଯେଉଁମାନେ ଶିଷ୍ୟମାନଙ୍କୁ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେମାନେ ବିଭିନ୍ନ ଭାଷାରେ କଥା କହୁଥିଲେ। ଯୀଶୁଙ୍କର ଶିଷ୍ୟମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ନୂଆ ସ୍ଫୂର୍ତ୍ତିର ସହିତ ପବିତ୍ର ସୁସମାଚାର ପ୍ରଚାର କଲେ। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 16ରେ, "ମୁଁ ତୁମମାନଙ୍କ ପାଇଁ ଏକ ସହାୟକ ପଠେଇବି। ସେ ତୁମମାନଙ୍କ ସହିତ ସଦାସର୍ବଦା ରହିବ।" ଆମେ ଜାଣିଅଛୁ, ପେଣ୍ଟେକଷ୍ଟ ଦିନ ପବିତ୍ର କାଥଲିକ ଧର୍ମମଣ୍ଡଳୀ ଆରମ୍ଭ ହୋଇଥିଲା। ତେଣୁ ସେହି ଦିନକୁ ପବିତ୍ର କାଥଲିକ ଧର୍ମମଣ୍ଡଳୀର ଜନ୍ମଦିନ ରୂପେ ପାଳନ କରାଯାଇଥାଏ। ଯେତେବେଳେ ଆମେ ପେଣ୍ଟେକଷ୍ଟ ପର୍ବ ପାଳନ କରିଥାଉ, ଏହି ତିନୋଟି ଜିନିଷ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ପ୍ରଥମ, ପବିତ୍ର ଆତ୍ମା ବହୁତ ଶକ୍ତିଶାଳୀ ଅଟନ୍ତି ଏବଂ ସେ ସବୁବେଳେ ଆମ ସହିତ ରହନ୍ତି। ଦ୍ୱିତୀୟ, ପବିତ୍ର ଆତ୍ମା କାଥଲିକ ଧର୍ମମଣ୍ଡଳୀକୁ ସବୁବେଳେ ପ୍ରେରଣା ଦିଅନ୍ତି ଏବଂ ଖ୍ରୀଷ୍ଟୀୟ ସମୁଦାୟକୁ ଏକଜୁଟ ରହିବାକୁ ପ୍ରେରଣା ଦେଇଥାଏ। ତୃତୀୟ, ଅନେକ ଦେଶ ଏବଂ ବିଭିନ୍ନ ଜାଗାରେ ଯେଉଁଠାରେ ମିଶନ କାର୍ଯ୍ୟ ହେଉଛି, ସେଠାରେ ପବିତ୍ର ଆତ୍ମା ତାଙ୍କ ସହିତ ସବୁବେଳେ ରହିଥାନ୍ତି, ଯେମିତିକି ଈଶ୍ୱରଙ୍କର ମିଶନ କାର୍ଯ୍ୟ ସବୁବେଳେ ଚାଲୁ ରହିବ। ଖ୍ରୀଷ୍ଟଙ୍କଠାରେ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କ ଜୀବନର ସଫଳତା ପାଇବା ପାଇଁ ଆମେ ପବିତ୍ର ଆତ୍ମାଙ୍କ ବରଦାନ ମାଗିବା। ଜୟ ଯୀଶୁ।